ଆପଣ କାହାକୁ ବି ଚିହ୍ନି ନାହାନ୍ତି, ତେବେ ଗୋଟେ ହୋଟେଲ ଆପଣ ହୋଟେଲରେ ରହିବେ। ସେ ହୋଟେଲକୁ ଯଦି ଯିବା ପୂର୍ବରୁ ଅନଲାଇନ୍ ବୁକିଂ କରିଦେଇଥିବେ ତେବେ ଆପଣଙ୍କ ପାଇଁ ଆହୁରି ବହୁତ ସୁବିଧା। ମାନେ ଧରାଯାଉ ଆପଣ ଇଣ୍ଡିଆରୁ ଯାଇନାହାନ୍ତି, ଯିବା ପାଇଁ ବାହାରୁଛନ୍ତି, ଆପଣ ଭିସା ପାସପୋର୍ଟ ରେଡ଼ି ହୋଇଗଲା, ଆପଣ କ'ଣ କରିବେ, ଆପଣଙ୍କର ପ୍ଲେନ୍ ଟିକେଟ୍ ବି ହୋଇଗଲା, ତେବେ ଆପଣ କ'ଣ କରିବେ, ଗୋଟେ ହୋଟେଲ ବୁକିଂ କରିଦେବେ। ଆମର ଇଣ୍ଡିଆରୁ ଗୋଟେ ହୋଟେଲ ବୁକିଂ କରିଦେବେ, ମାନେ ଇସ୍ରାଏଲ ଦେଶର। ତେବେ ଆପଣଙ୍କ ଯାଉ ଯାଉ ସେଠି ରହିଯିବେ, ଆଉ ସେଠି ପହଞ୍ଚିକି ହୋଟେଲ ଖୋଜିଲା ବେଳକୁ ଟିକେ ଆପଣଙ୍କୁ ଟାଇମ୍ ଲାଗିବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମିଳିବ ନାହିଁ, ମିଳିବ, କିନ୍ତୁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଆପଣ ହୋଟେଲରେ ରହିବେ, ଆପଣ କେତେ ଦିନ ରହିବେ ସେ ପଇସା ଆପଣ ଦେବେ ସେଠି। ଆଉ ହୋଟେଲ ଗୁଡ଼ିକ